Good morning, friends. Today we are discuss about chicken pox. Welcome to our channel Medigo. ଆଜି ଆମେ ଜାଣିବା ହାଡ଼ଫୁଟି ବିଷୟରେ ବା ଚିକେନ୍ ପକ୍ସ। ଚିକେନ୍ ପକ୍ସ ହେଉଛି ଭାଇରାଲ ଇନଫେକ୍ସନ୍ ବା ଭୂତାଣୁଜନିତ ସଂକ୍ରମିତ ରୋଗ। ଫାର୍ଷ୍ଟ ଆମେ ଦେଖିବା ଏହା କେମିତି ବ୍ୟାପୁଛି। ସଂକ୍ରମିତ ଲୋକଠୁ ବ୍ୟାପେ ବାୟୁ ମାଧ୍ୟମରେ, କାଶିବା କିମ୍ବା ଛିଙ୍କିବା ଦ୍ୱାରା, ଲାଳ ବା ଚୁମ୍ବନ ଦ୍ୱାରା। ଚର୍ମରୁ ଚର୍ମ ଟଚ୍ ହେଲେ ମଧ୍ୟ ଚିକେନ୍ ପକ୍ସ ହେବାର ସମ୍ଭାବନା ଥାଏ। ସଂକ୍ରମିତ ଲୋକଠୁ ଡ୍ରେସ୍ କିମ୍ବା ଗାମୁଛା ବ୍ୟବହାର କଲେ ବା ପ୍ରେଗନେଣ୍ଟ ଓମେନ୍ଠୁ ତା ପିଲାକୁ। ଏବେ ଆମେ ଜାଣିବା ଲକ୍ଷଣ ବା ସିମ୍ପଟମ୍, ଯେମିତିକି ଜ୍ୱର ହେବା, ବଡି ପେନ୍ ହେବା, ମୁଣ୍ଡ ବିନ୍ଧିବା, ଗଳା ଯନ୍ତ୍ରଣା ହେବା, ଲିମ୍ଫ ନୋଡ୍ ଫୁଲିଯିବା, ନାଲି ଦାଗ ହେବା ଏବଂ ଫୋଟକା ହେବା, ବ୍ଲିଷ୍ଟର ସବୁ ହେବା, ଭୋକ ନ ଲାଗିବା। ଏହିସବୁ ଯଦି ଲକ୍ଷଣ ଦେଖାଯାଏ, ତାହେଲେ ଆମେ ଜାଣିବୁ ଚିକେନ୍ ପକ୍ସ ପେସେଣ୍ଟକୁ ହେଇଛି। ଚିକେନ୍ ପକ୍ସର ଇନକ୍ୟୁବେସନ୍ ପିରିୟଡ଼ ହେଲା 10ରୁ 11 ଦିନ। ଏହା 10ରୁ 11 ଦିନ ପର୍ଯ୍ୟନ୍ତ ହାଡ଼ଫୁଟି ରହିଥାଏ। ନେକ୍ସଟ ଆମେ ଦେଖିବା ପ୍ରିକସନ୍ ଏବଂ ଟ୍ରିଟମେଣ୍ଟ କ'ଣ। ନିଜକୁ ଆଇସୋଲେଟ୍ କରି ରଖନ୍ତୁ, ହାଲକା ଖାଦ୍ୟ ଖାଆନ୍ତୁ, ପାଣି ପ୍ରଚୁର ପରିମାଣରେ ପିଅନ୍ତୁ, ଆମିଷ ନ ଖାଇଲେ ଭଲ, ନିମ୍ବ ପତ୍ରରେ ନିଜ ଦେହକୁ ଝଡ଼ାଝଡ଼ି କରନ୍ତୁ। ଏବେ ଆମେ ଜାଣିବା ଟ୍ରିଟମେଣ୍ଟରେ କ'ଣ ବ୍ୟବସ୍ଥା ଅଛି। ଶିଶୁ ବା ଛୋଟ ପିଲାକୁ ଭ୍ୟାକ୍ସିନେଟେଡ୍ କରିବା କଥା ଏବଂ ଯଦି ଚିକେନ୍ ପକ୍ସ ହେଲା, ତାହେଲେ ସିମ୍ପଟମ୍ ୱାଇଜ୍, ଲକ୍ଷଣ ଅନୁସାରେ ମେଡ଼ିସିନ ଖାଇବା କଥା, ଯେମିତିକି ପାରାସେଟାମଲ୍, ଆସାଇକ୍ଲୋଭିର୍ ଏବଂ ଆଣ୍ଟିଭାଇରାଲ ମେଡ଼ିସିନ ଏଥିରେ ବ୍ୟବହାର କରାଯାଏ।